ରଞ୍ଜନ ଚୌଧୁରୀ ପାର୍ଲାମେଣ୍ଟର କଂଗ୍ରେସ ନେତା ପିଏସ୍ସିରେ ପ୍ରସ୍ତାବ ଦେଇଥିଲେ ପିଏମ୍ କେୟାର ଫଣ୍ଡକୁ ସମୀକ୍ଷା କରିବା ପାଇଁ। ବିଜେପି ଦଳ ଆକୁ ତୀବ୍ର ବିରୋଧ କଲେ ଏବଂ ସଫଳ ହେଲେ ଏବଂ ତାଙ୍କୁ ସମର୍ଥନ ବିଜେଡ଼ି ଦଳ ମଧ୍ୟ ଜଣାଇଲେ। ବିଜେଡ଼ି ଦଳର ଯିଏ ପ୍ରତିନିଧି ଅଛନ୍ତି ସେ ତାଙ୍କୁ ବିରୋଧ କଲେ। ଓଡ଼ିଶାରେ କଳି ବୋଲି ଆମେ କହିଆସୁଛୁ ଏବଂ ଦିଲ୍ଲୀରେ କୋଳାକଳି ବୋଲି କହୁଛି, ଇଏ ପୁନଃ ପ୍ରମାଣିତ ହେଲା। ଫାଇଭ୍ ଏସ୍ଟି କରି ଦୁର୍ନୀତି ବିରୁଦ୍ଧରେ ଇଏ ବହୁତ ପ୍ରଚାର କରୁଛନ୍ତି ଆମର ବିଜେଡ଼ି ଦଳ। ତେବେ ପିଏମ୍ କେୟାର ଫଣ୍ଡ ହେଉଛି ସର୍ବସାଧାରଣଙ୍କର ପଇସା, ତାକୁ ସମୀକ୍ଷା କରିବାରେ ଆପତ୍ତି କାହିଁକି? ଶୁଣାଯାଉଛି ଯେ ବହୁ ଚାଇନିଜ୍ କମ୍ପାନୀ ମଧ୍ୟ ପିଏମ୍ କେୟାର ଫଣ୍ଡକୁ ପଇସା ଦେଇଛନ୍ତି, ତାହା ଧରାପଡ଼ିବା ଭୟରେ ଏବଂ ସେ ଅର୍ଥକୁ କିପରି ଭାବରେ ବିନିଯୋଗ କରାହେଉଛି ସେଟା ଧରାଯିବା ଫଳରେ କ'ଣ ଏପରି ବିରୋଧ କରୁଛନ୍ତି କି? ଦୟାକରି ବିଜେପି ବିଜେଡ଼ି ଉଭୟ ଦଳ ଜନସାଧାରଣଙ୍କର ଏହାର କାରଣ ବିଷୟରେ ସ୍ପଷ୍ଟୀକରଣ ଦିଅନ୍ତୁ।